এই শুনুছ শুনুছ ହଁ କୁହ କିସ ହେଲା? ମୋର 10 ଲକ୍ଷ ଟଙ୍କାର ଲଟେରୀ ଲାଗିଛି। ସତରେ? କଣ କହୁଛ ତମେ 10 ଲକ୍ଷ ଟଙ୍କା? ହଁ ସତରେ ଆମ ଘର ଲୋକଙ୍କୁ ମୁଁ ଫୋନ କରିଦେଇଛି। ଆମେ ସମସ୍ତେ ମିଶି କାଶ୍ମୀର ଯିବା ଆଉ ସେଠି ସବୁଠାରୁ ବଡ ହୋଟେଲରେ ରହିବା। ଆରେ ବାଃ, ଏଇଟା ତ ବହୁତ ଭଲ କଥା। ତାହେଲେ ଆଜି ମୁଁ ଅଫିସରେ ରିଜାଇନ ଦେଇଦେବି। ଏତେ ଟଙ୍କା ଥିଲେ ଚାକିରି କିସ ଦରକାର। ହଁ ହଁ ଦେଇଦିଅ। ଚାଲ ଆଜି ବାହାରେ ଡିନର କରିବା। ଆଉ ମୁଁ ଭାବୁଛି ମୋ ସାଙ୍ଗମାନଙ୍କୁ ପାର୍ଟିଟା ବି ଦେଇଦେବି। ୟେସ୍, ଆଜି ମୁଁ ବହୁତ ଖୁସି। 10 ଲକ୍ଷ ଟଙ୍କା। ରୁହ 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 ଏତେ ଉଛୁଳନି। ଆଜି କେତେ ତାରିଖ କୁହନି? ଏପ୍ରିଲ 1। ଏପ୍ରିଲ ଫୁଲ କିଛି ଲଟେରୀ ଫଟେରୀ ଲାଗିନି। ଚୁପଚାପ ଅଫିସ ଯା, ମୁଁ ଯାଉଛି ରୋଷେଇ କରିବି। କେତେ କଣ ମୁଁ ଭାବି ନେଇଥିଲି।